ଦିବ୍ୟାର୍ଚ୍ଚନା ବେହେରା ଗୋଟେ ସେକ୍ସ ଗାର୍ଲ। ସେ କିଛି ବୁଝେନି, ତାର କେବଳ ସେକ୍ସ ଦରକାର। क्या क्या बोला तूने? ମୋ ସ୍ତ୍ରୀର ନାଁ ଦିବ୍ୟଚନା ବେହେରା। ମୋ ସ୍ତ୍ରୀ ଜଣେ ସେକ୍ସ ଗାର୍ଲ, କଲ୍ ଗାର୍ଲ। ତାକୁ ସବୁବେଳେ ସେକ୍ସ ଦରକାର, ଆଉ କିଛି ନୁହଁ। ମୁଁ ତାକୁ କରିକି ଶାନ୍ତି କରିପାରିଲିନି ବୋଲି ସେ ଆଉ ଜଣଙ୍କ ସହିତ ପଳେଇଲା। ହଁ ଆଜ୍ଞା, ଏମିତି କିଛି କହିଛନ୍ତି ଜଣେ ସ୍ୱାମୀ। ନିଜେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ୱାମୀ ଜଣକ। ବେହେରା ଗୋଟେ ସେକ୍ସ ଗାର୍ଲ, ଗୋଟେ କଲ୍ ଗାର୍ଲ, ସେ ଗୋଟେ ବେଶ୍ୟା। କାରଣ 14 ବର୍ଷ ତଳେ ତା ବାପା ମାଆକୁ ଛାଡ଼ିକି ସେ ମୋ ପାଖକୁ ପଳେଇ ଆସିଥିଲା। ଖାଲି ଏତିକି ନୁହେଁ, ମୋ ଶାଶୁକୁ ଏ ବିଷୟରେ କହିବାରୁ ଶାଶୁ କହୁଛନ୍ତି, ତୁ ମୋ ଝିଅକୁ ଶାନ୍ତି କରିପାରୁନୁ, ସେଥିପାଇଁ ମୋ ଝିଅ ତୋ ପାଖରେ ନ ରହି ଆଉ ଜଣଙ୍କ ପାଖରେ ରହିବ। ତାର ମା ଶାନ୍ତିଲତା ଜେନାଙ୍କୁ କହିଲା ଆଉ ସେ କହୁଛନ୍ତି, ମୋ ଝିଅକୁ ତୁ ଶାନ୍ତି କରିପାରିଲୁନି, ତେଣୁ ମାନସ ବେହେରା ପାଖରେ ସେ ରହିବ। ଏଭଳି ଝିଅକୁ କେଉଁ ପ୍ରକାର ଦଣ୍ଡ ଆବଶ୍ୟକ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।